ଆଜି ଅର୍ଡ଼ାବାଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ଅନିତା ରାଣୀ ଦାସ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନାୟକ, ଶ୍ରୀମତୀ ଶିବାନୀ ମରେଇ, ଶ୍ରୀମତୀ ଝିଲି ପ୍ରଧାନ, ଶ୍ରୀମତୀ ସୁଷମା ପାଣି, ଶ୍ରୀମତୀ ବୀଣା ରାଣୀ ପଟ୍ଟନାୟକ, ଶ୍ରୀଯୁକ୍ତ ଜେନାମଣି ନାୟକ, ଶ୍ରୀମତୀ ଗୀତାରାଣୀ ମାଝି ତଥା ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ କର୍ମଚାରୀ ଯୋଗ ଦେଇଥିଲେ। ଏହି ସଭାକୁ ଶ୍ରୀ ଚନ୍ଦନ କୁମାର ମାକର ସଂଯୋଜନା କରିଥିବା ସହିତ ସଭା ପ୍ରାରମ୍ଭରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ କରି ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ଅନିତା ରାଣୀ ଦାସ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ବିଷୟରେ କହିଥିଲେ। ଶ୍ରୀ ସାହୁ ଛାତ୍ରୀମାନଙ୍କୁ ଗୁରୁଦିବସ ଭାବେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ପ୍ରାଚୀନ କାଳର ଉଦାହରଣ ଦେଇ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ଏଥିରେ ଗୁରୁ ଦ୍ରୋଣ, ଏକଲବ୍ୟ, ଅର୍ଜୁନଙ୍କ ଗୁରୁ ଶିଷ୍ୟ ସମ୍ପର୍କରେ ବିଷୟରେ କହିଥିଲେ। ଏହି ପବିତ୍ର ଗୁରୁଦିବସ ଅବସରରେ ବିଦ୍ୟାଳୟର ଛାତ୍ରୀ ତିଲୋତ୍ତମା ବାଘ, ପୁନମ ପ୍ରଧାନ, ଧରିତ୍ରୀ କାଲୋ ସର୍ବପ୍ରଥମେ ଗୁରୁ ବନ୍ଦନା ଗାନ କରିଥିଲେ। ଛାତ୍ରୀ ଶୁଭଶ୍ରୀ ସାହୁ, ମନୀଷା କଣ୍ଟା, ଇଶା ଦଣ୍ଡସେନା, ଉର୍ମିଳା ଏକ୍କା ଓ ଅଲିଭା ଗୁରୁ ସମ୍ପର୍କ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଛାତ୍ରୀମାନେ ଦେଶାତ୍ମବୋଧ ଗୀତ ଗାନ କରିଥିଲେ। ଶେଷରେ ଶିକ୍ଷୟତ୍ରୀ ଶିବାନୀ ମରେଇ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।